ସ୍ୱାସ୍ଥ୍ୟ କେନ୍ଦ୍ରରେ ରହିଛନ୍ତି। ଏମାନଙ୍କ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 576 ଜଣଙ୍କର ସ୍ୱାବ୍ ଟେଷ୍ଟ କରାଯାଇଛି, ସେଥିରେ 4-3 ଜଣଙ୍କର ନେଗେଟିଭ୍ ଜଣାପଡ଼ିଛି। ଏହି କେନ୍ଦ୍ରମାନଙ୍କରେ ଉତ୍ତମ ଖାଦ୍ୟପେୟ ପରିବେଷଣ କରାଯାଉଛି। କେତେବେଳେ ସାର୍ କ୍ୱାରେଣ୍ଟାଇନ୍ ସେଣ୍ଟର ଆପଣଙ୍କର ଆମର 69 ଟେମ୍ପୋରାରୀ ମେଡ଼ିକାଲ କ୍ୟାମ୍ପ ହେଇଛି, ସେଥିରେ ଆମର 1056 ସମୁଦାୟ ରହିସାରିଲେଣି ଆସି ଆରାଇଭାଲ୍ସ। କେତେ ସାର୍ ସ୍ପେଶାଲ କ୍ୱାରେଣ୍ଟାଇନ୍ ସେଣ୍ଟର ହେଇଛି ଆପଣଙ୍କର? ସବୁ ତ ସମାନ, ସ୍ପେଶାଲ କିଛି ନାହିଁ। ଆଜ୍ଞା, ଯେହେତୁ ଲାର୍ଜ ନମ୍ବର ଅଫ୍ ରେଜିଷ୍ଟ୍ରେସନ ହେଇଛି, କିଛି କଲେଜ ଆଉ ଅନ୍ୟ ସରକାରୀ ଇନଷ୍ଟିଚ୍ୟୁସନ୍, ସପୋଜ DIIT ଆପଣଙ୍କର ସରକାରଙ୍କର ଗୋଟେ 200 ସିଟେଡ୍ SC/ST ହଷ୍ଟେଲ ଥିଲା, ତାକୁ ନେଇଛୁ। ବିଭିନ୍ନ କଲେଜ ଗୁଡ଼ାକୁ ନେଇଛୁ, ନରସିଂହପୁର କଲେଜ, ଚମ୍ପେଶ୍ୱର କଲେଜ, କାନପୁର କଲେଜ, ଯେହେତୁ ସେଠି ଅଧିକ ନମ୍ବର ଅଫ୍ ମାଇଗ୍ରାଣ୍ଟ ଅବଜର୍ଭ କରିହେବ, ତେଣୁ ଆମେ ସେଇ ଦୃଷ୍ଟିରୁ ନେଇଛୁ। କିନ୍ତୁ ଆରେଞ୍ଜମେଣ୍ଟ ସବୁବେଳେ ସମାନ। ଆମର ଅନଲାଇନ୍ ରେଜିଷ୍ଟ୍ରେସନ କରିଥିଲେ 400+ ରେଜିଷ୍ଟ୍ରେସନ କରିଥିଲେ, କିନ୍ତୁ 1266 ଜଣ ବର୍ତ୍ତମାନ ସୁଦ୍ଧା ଆସିଲାଣି। ଆମର କେତୋଟି କ୍ୱାରେଣ୍ଟାଇନ୍ ସେଣ୍ଟର ବର୍ତ୍ତମାନ କାର୍ଯ୍ୟକ୍ରମ କରୁଛି? 69 ମେଜର କ୍ୱାରେଣ୍ଟାଇନ୍ ସେଣ୍ଟର କୋଉଟା କୋଉଟା? ମେଜର କ୍ୱାରେଣ୍ଟାଇନ୍ ସେଣ୍ଟର ହେଲା ଆମର କାନପୁର, ଆଉ SC/ST ହଷ୍ଟେଲ, ଗୁରୁକୃପା, ଆଉ ନରସିଂହପୁର କଲେଜ, କାନପୁର ଚମ୍ପେଶ୍ୱର କଲେଜ। ଆପଣଙ୍କୁ ଏହି କାର୍ଯ୍ୟକ୍ରମ କେମିତି ସହଯୋଗ ମିଳୁଛି ଜନସାଧାରଣଙ୍କର? ଭଲ ରେସ୍ପନ୍ସ ମିଳୁଛି। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା। Thank you.